ସାପ କାମୁଡ଼ିଲେ କ'ଣ କରିବେ? ଆମେ ସମସ୍ତେ ସାପକୁ ଦେଖିଲେ ଭାରି ଡରୁ, କିନ୍ତୁ ଆପଣ ଜାଣିଛନ୍ତି, ସାପ କେବେ ବି ଆମକୁ କାମୁଡ଼େ ନାହିଁ। ଯଦି ଆପଣ ସାପ ସହିତ ଲାଗିବେ କିମ୍ବା ତାକୁ ଆଘାତ କରିବେ, ତାହେଲେ ସେ ଆପଣଙ୍କୁ କାମୁଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଯେବେ ବି ସାପ କାମୁଡ଼ିଲା, ତେବେ ଆପଣମାନେ କ'ଣ କରିବେ? ଯଦି ଆପଣମାନେ କିଛିଟା ସାବଧାନତା ଆପଣାଇବେ, ତାହେଲେ ଆପଣ ମଧ୍ୟ ସାପ କାମୁଡ଼ାରେ ଆପଣଙ୍କର ଜୀବନ ବଞ୍ଚେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ସାପ କାମୁଡ଼ିଲେ କ'ଣ କରିବେ ଏବଂ କ'ଣ କରିବେ ନାହିଁ? ମୁଖ୍ୟତଃ ବର୍ଷା ଦିନରେ ସାପ ଅଧିକ ଦେଖିବାକୁ ମିଳନ୍ତି, କାରଣ ବର୍ଷା ସମୟରେ ଗାତଗୁଡ଼ିକରେ ପାଣି ପଶିବା ଫଳରେ ସାପମାନେ ଗାତରୁ ବାହାରି ବାହାରେ ବୁଲାବୁଲି କରନ୍ତି ଏବଂ ବର୍ଷା ଦିନେ ମୁଖ୍ୟତଃ ସାପ କାମୁଡ଼ା ସଂଖ୍ୟା ଅଧିକ ଦେଖିବାକୁ ମିଳେ। ସାପ କାମୁଡ଼ିଲେ କ'ଣ ସାବଧାନତା ଆପଣାଇବେ? ପ୍ରଥମ ହେଲା, ଆପଣ ଜମା ବି ଭୟଭୀତ ହେବେ ନାହିଁ, କାରଣ ଭୟଭୀତ ହେଲେ ଆପଣଙ୍କର ରକ୍ତ ସଞ୍ଚାରଣ ବଢ଼ିଥାଏ, ଫଳରେ ସାପର ବିଷ ଆପଣଙ୍କ ଦେହରେ ଜଲ୍ଦି ମିଶିଥାଏ। ଦ୍ୱିତୀୟରେ ହେଲା, ସାପ କାମୁଡ଼ିଥିବା ସ୍ଥାନରୁ ଟିକିଏ ଉପର ଭାଗରେ ଗାମୁଛା କିମ୍ବା ଲୁଗାଟିଏ ବାନ୍ଧି ଦିଅନ୍ତୁ। ତୃତୀୟରେ, ସାପ କାମୁଡ଼ିଥିବା ସ୍ଥାନରେ ପାଣି କିମ୍ବା ସାବୁନରେ ଜମା ବି ଧୋଇବେ ନାହିଁ। ଚତୁର୍ଥରେ, ସଙ୍ଗେ ସଙ୍ଗେ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା କରନ୍ତୁ। ପଞ୍ଚମରେ, ଆପଣମାନେ ରୋଗୀଙ୍କୁ ଡାକ୍ତରଖାନା ନେବା ବାଟରେ ରୋଗୀ ଉପରେ ନଜର ରଖନ୍ତୁ। ରୋଗୀ କିପରି ଆଚରଣ କରୁଛି, ରୋଗୀ ବାନ୍ତି କରୁଛି କି ନାହିଁ, ବାନ୍ତିରେ ରକ୍ତ ପଡ଼ୁଛି କି ନାହିଁ, ତା ଉପରେ ନଜର ରଖନ୍ତୁ। ସେହି ଅନୁସାରେ ଡାକ୍ତରଙ୍କୁ ବତାନ୍ତୁ, ଫଳରେ ଡାକ୍ତର ଶୀଘ୍ର ଜାଣିପାରିବେ କେଉଁ ସାପ କାମୁଡ଼ିଛି ଏବଂ ବିଷକୁ କିପରି ଭାବରେ ପ୍ରତିହତ କରିହେବ। ମନେ ରଖିବେ, ସାପ କାମୁଡ଼ିଥିବା ବ୍ୟକ୍ତିର ଏକ ଘଣ୍ଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ଠିକ୍ ଏକ ଘଣ୍ଟା ମଧ୍ୟରେ ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇବେ ଏବଂ ବିଶେଷ କରି ଆପଣମାନେ ମନେ ରଖିବେ, ରୋଗୀଙ୍କୁ ସରକାରୀ ଡାକ୍ତରଖାନାକୁ ନେବା ପାଇଁ ଚେଷ୍ଟା କରିବେ, କାରଣ ସରକାରୀ ଡାକ୍ତରଖାନାରେ ମାଗଣାରେ ଆଣ୍ଟିଭେନମ୍ ମିଳିଥାଏ। ଚିକିତ୍ସାର ଠିକ୍ ଅଧଘଣ୍ଟାରେ ଡାକ୍ତର ନିଷ୍ପତ୍ତି ନିଅନ୍ତି ରୋଗୀଙ୍କୁ ଆଣ୍ଟିଭେନମ୍ ଦିଆଯିବ କି ନାହିଁ। ତେଣୁ କାଳ ବିଳମ୍ବ ନକରି ସାପ କାମୁଡ଼ିବା ମାତ୍ରେ ଡାକ୍ତରଖାନାକୁ ନେବା ପାଇଁ ବ୍ୟବସ୍ଥା କରନ୍ତୁ। ଏହି ସବୁ ସାବଧାନତା ଅବଲମ୍ବନ କଲେ ସାପ କାମୁଡ଼ୁଥିବା ବ୍ୟକ୍ତିର ଜୀବନ ବଞ୍ଚେଇ ପାରିବେ। ଅଧିକ ଖବର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।